କାମ ଦେଲାନି ପାଠକ ପ୍ରଦୀପ ପ୍ରୋପାଗାଣ୍ଡା। ବିରୋଧୀଙ୍କ ବାଣରେ ଘାଇଲା ହେଲାଣି ବିଜେଡି। ନୟାଗଡ଼ ପରି ହତ୍ୟାକାଣ୍ଡ, ଆଠଗଡ଼ ସମବାୟ ଦୁର୍ନୀତି ଓ ବନୀକରଣ ଦୁର୍ନୀତି ସହିତ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ପରିସ୍ଥିତି ପରି ବିଭିନ୍ନ ପ୍ରସଙ୍ଗରେ ଏବେ ବ୍ୟାକ୍ଫୁଟ୍ରେ ରାଜ୍ୟ ସରକାର। ଏଭଳି ସ୍ଥିତିରେ ନିଜ ନିରବତା ଭାଙ୍ଗି ବିରୋଧୀଙ୍କୁ ସାମ୍ନା କରିବା ଲାଗି ସଜବାଜ ହେଉଛି ଶାସକ ଦଳ। କାଉଣ୍ଟର ଆଟାକ୍ ପାଇଁ ଆପଣାଇବ ନୂଆ ଷ୍ଟ୍ରାଟେଜି। ଦଳର ତୁଙ୍ଗ ନେତାମାନେ ବସି ଖସଡ଼ା ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି। ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଡକାଯାଇ ଛାମୁଆ ସଂଗଠନଙ୍କ ଦ୍ୱାରା ନୀତି ନିର୍ଦ୍ଧାରଣ କରାଯିବ। ଆସନ୍ତା 20ରେ ରାଜ୍ୟ କାର୍ଯ୍ୟକାରିଣୀ, 21ରେ ରାଜ୍ୟ ପରିଷଦ ବୈଠକ ଓ ପରେ ପରିବର୍ଦ୍ଧିତ ପରିଷଦ ବୈଠକ ବସିବ, ଯେଉଁଥିରେ ରାଜ୍ୟ ପରିଷଦ ସଭ୍ୟ, ବିଧାୟକ, ସାଂସଦଗଣ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏହି ବୈଠକରେ ରାଜନୈତିକ ଚିଠା ପ୍ରସ୍ତାବ ଗ୍ରହଣ କରାଯିବା ସହ ସାଂଗଠନିକ କାର୍ଯ୍ୟକ୍ରମ ନେଇ ବିସ୍ତୃତ ଭାବେ ଆଲୋଚନା ମଧ୍ୟ କରାଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଗକୁ କେଉଁ ମୁଦ୍ଦା ନେଇ ଦଳ ଲଢ଼େଇ କରିବ, ସେ ନେଇ ଖସଡ଼ା ପ୍ରସ୍ତୁତ କରାଯାଇ ନିର୍ଦ୍ଦିଷ୍ଟ ରଣକୌଶଳ ବି ନିର୍ଦ୍ଧାରିତ ହେବ ବୋଲି କହିଛନ୍ତି ଦଳର ସାଂଗଠନିକ ସମ୍ପାଦକ ସଞ୍ଜୟ ଦାସ ବର୍ମା। ଆମର ଯେଉଁ ନୂତନ କମିଟି, କାର୍ଯ୍ୟକାରୀ କମିଟି, ଦଳର ଯେଉଁ ଆମର ଇଲେକ୍ସନ୍ କମିଶନର ନିୟମ ଅନୁଯାୟୀ ଯେଉଁ ଗଠାଯନ କରାଯାଇଛି କାର୍ଯ୍ୟକାରୀ କମିଟି ଏବଂ ଆମର ରାଜ୍ୟ ପରିଷଦ, ତାର ବୈଠକ ଆସନ୍ତା 20 ତାରିଖ ଦିନ ଦଳୀୟ ମୁଖ୍ୟାଳୟରେ କାର୍ଯ୍ୟକାରିଣୀର ବୈଠକ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ତା ପରଦିନ 21 ତାରିଖ ଦିନ ଆମର ଷ୍ଟେଟ୍ କାଉନସିଲ୍ ବୈଠକ ମଧ୍ୟ ଅନୁଷ୍ଠିତ ହେବାକୁ ଯାଉଛି। ଏଇ ଦୁଇଦିନିଆ ଯେଉଁ ବୈଠକ ହେଉଛି ସେ ବୈଠକ ଅତ୍ୟନ୍ତ ବିଭିନ୍ନ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଇଥିପାଇଁ ଆଗାମୀ ଦିନରେ ବିଜୁ ଜନତା ଦଳ ଆମେ ଆମର ରଣକୌଶଳକୁ ନିର୍ଦ୍ଧାରିତ କରିବୁ। ସେପଟେ ବିଜେଡ଼ିର ଏପରି ନୂଆ ଆଭିମୁଖ୍ୟକୁ ନେଇ ଶାସକ ଦଳକୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି ବୈଠକ ଡାକିବା ଓ ରଣନୀତି ପ୍ରସ୍ତୁତ କରିବା ତାହା ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର। ମାତ୍ର ବିଫଳତା, ବ୍ୟଭିଚାର ଓ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ଲାଗି ଯେଉଁ ପ୍ରୟାସ କରାଯିବାର ଯୋଜନା କରାଯାଉଛି ତାହା କେବେ ସଫଳ ହେବ ନାହିଁ। ଏ ଦଳରେ ୱାନ୍ ମ୍ୟାନ୍ ପାୱାରଫୁଲ, ଏଠି ନା ବୈଠକ ହୁଏ ନା ଉପସଭାପତିମାନେ କେବେ ବୈଠନ୍ତି ନା ଖସଡ଼ା ପ୍ରସ୍ତୁତ ହୁଏ। ଯେଉଁ ଖସଡ଼ା ତିଆରି ହୁଏ ତାଙ୍କ ଦଳର ଲୋକଙ୍କୁ ନୁହଁ, ଜିଲ୍ଲାପାଳମାନଙ୍କୁ ସେମାନେ ସରକାରୀ ଅଧିକାରୀମାନଙ୍କୁ ନିୟୋଜିତ କରନ୍ତି ଏବଂ ସରକାରୀ ଯୋଜନାକୁ ପହଞ୍ଚାନ୍ତି, ସାଧାରଣ ଲୋକ କେବେ ସାମିଲ ହୁଅନ୍ତି ନାହିଁ। ସରକାରଙ୍କ ଲୋକାଭିମୁଖ ଯୋଜନା ନାହିଁ, ରାଜ୍ୟ ସରକାରଙ୍କର ନାହିଁ, ଯୋଜନା ପରେ ଯୋଜନା ଆସୁଛି, କାର୍ଯ୍ୟକାରୀ ହେଉନାହିଁ। ନିର୍ବାଚନ ପୂର୍ବରୁ ଲକ୍ଷ୍ୟ ଯୋଜନା ଡିକ୍ଲେୟର କରୁଛନ୍ତି, ନିର୍ବାଚନ ସରିଲେ, ନିର୍ବାଚନ ସରିଲା ପରେ ସବୁ ଠପ୍। ବାହୁବଳ, ଅର୍ଥ ବଳରେ, ସରକାରୀ କଳରେ ଏମାନେ ଜିତନ୍ତି, ଏଇଟା ନୂତନତ୍ୱ ନୁହଁ। ସେମାନେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚନ୍ତି ସେଇଟା ଉପରବାଲା ଜାଣନ୍ତି। ଆସନ୍ତା 26 ଡିସେମ୍ବରରେ ଦଳକୁ 22 ପୁରୀ 23 ଚାଲିବ। ତେଣୁ କରୋନା କାଳ ଭିତରେ କଟକଣାର ସହିତ ପ୍ରତିଷ୍ଠା ଦିବସ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ବ୍ଲକ, ଏନ୍ଏସ୍ସି ସ୍ତରରେ ପାଳନ କରିବା ପାଇଁ ଯୋଜନା କରିଛି ଦଳ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।